ଉତ୍ତରଟି ହେଲା ନିତମ୍ବ ଟାଇଟ୍ ହୋଇଯାଇଥାଏ। ଝିଅମାନଙ୍କର ଜଙ୍ଘକୁ ଜୋରରେ ଚିପି ଚିପି ଗେହିଲେ କ'ଣ ଫାଇଦା ହୁଏ? ଝିଅମାନଙ୍କ ଜଙ୍ଘକୁ ଜୋରରେ ଚିପି ଚିପି ଗେହିଲେ କ'ଣ ଫାଇଦା ହେବ? ଉତ୍ତରଟି ହେଲା ଗେହିବାର ଉତ୍ସାହ ବଢ଼ିବ। ଝିଅମାନେ ଝିଅଟି ଗେହିବାକୁ ଦେବ ବୋଲି କେମିତି ଜାଣିବେ କି? ଝିଅଟି ଗେହିବାକୁ ଦେବ ବୋଲି କେମିତି ଜାଣିବେ? ଉତ୍ତରଟି ହେଲା ଝିଅଟି ଦୁଧ ଧରିବାକୁ ମନା ନ କଲେ। ମହିଳାମାନଙ୍କର ଦୁଧରେ କେଉଁ ତେଲ ଦେଇକି ଧରିଲେ ବହୁତ ମଜା ଲାଗେ? ମହିଳାମାନଙ୍କୁ ଦୁଧରେ କେଉଁ ତେଲ ଦେଇକି ଧରିଲେ ବହୁତ ମଜା ଲାଗେ? ଉତ୍ତରଟି ହେଲା ନଡ଼ିଆ ତେଲ ଦେଇ ଧରି ମାନଙ୍କୁ ଦୁଧକୁ ଚିପିଲେ କ'ଣ ଫାଇଦା ହୋଇଥାଏ? ଉତ୍ତରଟି ହେଲା ମହିଳାମାନଙ୍କୁ ଜଲ୍ଦି ଉତ୍ତେଜିତ ହୋଇଥାନ୍ତି। ଗେହିବାର ଇଚ୍ଛା ହେଲେ କୁଆଁରୀ ଝିଅମାନେ କେଉଁ ଅଙ୍ଗ ଠିଆ ହୋଇଥାଏ? ଗେହିବାର ଇଚ୍ଛା ହେଲେ କୁଆଁରୀ ଝିଅମାନଙ୍କର କେଉଁ ଅଙ୍ଗ ଠିଆ ହୋଇଯାଏ? ଉତ୍ତର ହେଲା ଦୁଧ ଠିଆ ହୋଇ ଭୋଗ ପାଇଁ ପାଗଳି ହୁଅନ୍ତି ପିରିୟଡ଼ ସମୟରେ। କେଉଁ ସମୟରେ ସମ୍ଭୋଗ କରିବା ପାଇଁ ମହିଳାଙ୍କ ଇଚ୍ଛା ବଢ଼ିଥାଏ? କେଉଁ ସମୟରେ ସମ୍ଭୋଗ କରିବା ପାଇଁ ମହିଳାଙ୍କ ଇଚ୍ଛା ବଢ଼ିଥାଏ? ଉତ୍ତରଟି ରାତି 12ଟା। ଗେହିବା ସମୟରେ ଝିଅମାନଙ୍କୁ ଦୁଧ ଧରିଲେ କ'ଣ ହୁଏ? ଗେହିବା ସମୟରେ ଝିଅମାନଙ୍କୁ ଦୁଧ ଧରିଲେ କ'ଣ ହୁଏ? ଉତ୍ତରଟି ବୀର୍ଯ୍ୟ ଶୀଘ୍ର ବାହାରିଥାଏ। ପ୍ରଥମ ଥର ପୁଅଟି ଗେହିଲେ ବୋଲି ଝିଅମାନେ କେମିତି ଜାଣିବେ? ପ୍ରଥମ ଥର ପୁଅଟି ଗେହୁଛି ବୋଲି ଝିଅମାନେ କେମିତି ଜାଣିବେ? ଉତ୍ତରଟି ହେଲା